ସାଙ୍ଗମାନେ କେତେ ସୁନ୍ଦର ଜାଗା ଆଗକୁ ଆସ ଚାଲିକି ଆସ କିଛି ଅସୁବିଧା ନାହିଁ ରହିବା ଦରକାର ନାହିଁ କିନ୍ତୁ ଏଇଟା ସତ କଥା ବହୁତ ଔଷଧୀୟ ବୃକ୍ଷ ଏଠି ଅଛି ମାନେ ଗଛ ଦିହରେ ସବୁ ନେମ୍ ବି ଲେଖା ହେଇଛି କୁମ୍ଭୀ ଗଛ ଚନ୍ଦନ ଗଛ ଏମିତି ବହୁତ କିଛି ନେମ୍ ବି ଲେଖା ହେଇଛି ଆମେ ଯଦି ଆଗକୁ ଯିବା ସେ ଗଛ ଗୁଡ଼ିକ ନା ପଡ଼ିବା ଆମେ ବି ବହୁତ କିଛି ଜାଣିପାରିବା ଭଲ ମାନେ ପ୍ରାକୃତିକ ଜିନିଷ ଏଇଟାକୁ ଖରାପ କରିବା କଥା ନୁହେଁ ଆଉ ତମେମାନେ ବି ଆସିକି ଗଛ ବିଷୟରେ ଜାଣ ଗଛ କ'ଣ ଗଛ ଅଛି ବି ଦେଖିବ ବଢ଼ିଆ ଲାଗୁଛି ଏବେ ଗଛରେ ପତ୍ର ନାହିଁ କିନ୍ତୁ ଆଗକୁ ପତ୍ର ଆସିଲେ ଆହୁରି ବଢ଼ିଆ ଦେଖାଯିବ ଦେଖ ଗୋଟେ ପିଲା କେମିତି ଯାଉଛି ବହି ପଢିବ ଓ ପଣ୍ଡିତ ପୁରା ଆଉ ଖୋଜି ପକେଇଲା ପଢି ପକେଇଲେ ଇ ସବୁ କହୁଛନ୍ତି ଆମେ ଗଛରେ ଝୁଲି ପଡିବୁ ଦେଖ ପାଗଳକୁ କଣ ସେ ହଉଛି ଚାଲିଲା ଚାଲୁ ଷଣ୍ଢ ପୁରା କରୁଛି ସିଏ ହଉ ଚାଲ ସନ୍ଧ୍ୟା ହେଇଯିବ ସେଠି ବହୁତ ହେଲା ସେଇଠି ପୋଲ କତିରେ ବ୍ରିଜ ଟା ପାରି କର ବ୍ରିଜ ମାନେ ମହାନଦୀ ବ୍ରିଜ ହଁ ଚାଲ ଚାଲ ବାବା ପାଗଳ ହେଇଗଲା ଏ ବଣରେ ବୁଲି ବୁଲି ପୁରା ପାଗଳ ହେଇଗଲା ଏ ଦେଖ କହୁଛି ଏଟା ଜଗିଂ ଆଉ କହିବାକୁ ଦେଖ